ବିଜେପି ବି ପ୍ରଥମ ଥର ସରକାରରେ ଆସିଛି, ସେମାନେ ଆଗ ନିଜ ସରକାର କେମିତି ଚଳେଇବେ ସେ ବିଷୟରେ ଚିନ୍ତା କରନ୍ତୁ। ଗୋଟେ ଇଲେକ୍ସନ୍ ଲସ୍ ହେଇଗଲେ ଆପଣ କହିପାରିବେନି ଯେ ଦଳର ଭବିଷ୍ୟତ ଖରାପ ବୋଲି, ଭଲ ଭବିଷ୍ୟତ ଉଜ୍ଜଳ ଅଛି। ମୁଁ ଦେଖନ୍ତୁ କହିବି, ଏଥର ଯେତେ ଇଲେକ୍ସନ୍ ଫଳାଫଳ ଦେଖିବେ, ତଥାପି ଭୋଟ ପ୍ରତିଶତଟା ବିଜୁ ଜନତା ଦଳର ଅଧିକା ସରକାରୀ ଦଳଠୁ। ଲୋକ ଏପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ ସହିତ ଅଛନ୍ତି, ଏବଂ ଏଇ ଯେଉଁ ପଦଯାତ୍ରାଟା ପ୍ରତ୍ୟେକ ବର୍ଷ ହୁଏ, ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ କରେ October 2 ଦିନ, ଏବଂ ସେଇଟାକୁ ଆମେ କଣ୍ଟିନ୍ୟୁ କଲୁ ଏବଂ ଲୋକଙ୍କ ପାଖରେ ବାର୍ତ୍ତା ଦେଲୁ କି ଆମେ ଲୋକଙ୍କ ପାଖରେ ଥିଲୁ, ଅଛୁ ଏବଂ ଆଗକୁ ମଧ୍ୟ ରହିବୁ। ଭବିଷ୍ୟତ ବହୁତ ଭଲ, ଏଇଟା ଗୋଟେ ଆଞ୍ଚଳିକ ଦଳ ଏବଂ ସକ୍ସେସଫୁଲ ଆଞ୍ଚଳିକ ଦଳ, ସଫଳତା ବହୁତ ମିଳିଛି ତାଙ୍କୁ। ଗୋଟେ ଇଲେକ୍ସନ୍ ଲସ୍ ହେଇଗଲେ ଆପଣ କହିପାରିବେନି ଯେ ଦଳର ଭବିଷ୍ୟତ ଖରାପ ବୋଲି, ଭଲ ଭବିଷ୍ୟତ ଉଜ୍ଜଳ ଅଛି। ନାଇଁ ନାଇଁ ବିଲକୁଲ ବି ନୁହେଁ, ଦେଖନ୍ତୁ ବିଜେପି ବି ପ୍ରଥମ ଥର ସରକାରରେ ଆସିଛି, ସେମାନେ ଆଗ ନିଜ ସରକାର କେମିତି ଚଳେଇବେ ସେ ବିଷୟରେ ଚିନ୍ତା କରନ୍ତୁ। ହଁ ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ପଦଯାତ୍ରା ଆରମ୍ଭ ହେଲା, ମୁଁ ବି ପ୍ରଥମ ପଦଯାତ୍ରା କଲି October 2 ଦିନ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ପ୍ରତିଶ୍ରୁତି ରଖିନାହାନ୍ତି ସେମାନେ ପର୍ଯ୍ୟନ୍ତ, ତ ଆମେ ବି ଅପେକ୍ଷା କରୁଛୁ। ପ୍ରଥମ ଥର ପାଇଁ ବଜେଟ୍ ପ୍ରେଜେଣ୍ଟ କଲେ, ଆର ବଜେଟ୍ ବେଳେ ଜଣାପଡ଼ିଯିବ କେତେ ସତ କହିଛନ୍ତି କେତେ ମିଛ କହିଛନ୍ତି, ସେଟା ଜଣାପଡ଼ିଯିବ। ହଁ ପ୍ରଥମ ତ ଯୋଉ ସୁଭଦ୍ରା ଯୋଜନା କଲେ 21 ବର୍ଷରୁ 60 ବର୍ଷ, ଯାହାକୁ 60 ବର୍ଷ ପାଇଁ କିଛି ମାସ ଥିବ ସେ ପାଉଥିବ କଟିଯିବ ତାର, ତ ଯୋଉ କଥାଟା ଦେଇଥିଲେ ପ୍ରତିଶ୍ରୁତି ସେଟା ସରକାର ରଖିପାରି ନାହିଁ। ତା ଛଡ଼ା ଆଇନ ଶୃଙ୍ଖଳା ବି ଟିକେ ବିଭ୍ରାଟ ଘଟିଛି, ଆମେ ପୁରୀରେ ଦେଖିଲେ ଗଭର୍ଣ୍ଣରଙ୍କ ପୁଅ କଥା କହିବା, ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, ଏମିତି ବହୁତ କଥା ହେଇଛି, ତ ଆରମ୍ଭଟା ତାଙ୍କର ଭଲ ହେଇନି, ଦେଖାଯାଉ ଆଉ ଆର୍ଥ ବିଧାନସଭା ବେଳକୁ କ'ଣ ସେମାନେ ପ୍ରସ୍ତୁତ କରିକି ଆସୁଛନ୍ତି, କିଭଳି କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି ଜଣାପଡ଼ୁଛି। ପୁନର୍ଚୟନ ପାଇଁ ପୁରା ପୁରୀ ପ୍ରସ୍ତୁତ ଅଛୁ ଆମେ, ବିଜୁ ଜନତା ଦଳ ସବୁ ଲୋକଙ୍କ ସହିତ ଥିଲା, ଏବଂ ଯେଉଁ ପଞ୍ଚାୟତ ଯେଉଁ ଇଲେକ୍ସନ୍ ଅଛି ଆଉ ବହୁତ ସମୟ ଅଛି, 2 ବର୍ଷ ଉପରେ ଅଛି, ଲୋକଙ୍କ ସହିତ ସମ୍ପର୍କ ଅଛି ଏବଂ ଯୋଡ଼ି ହେଇକି ରହିବୁ ମଧ୍ୟ ତାଙ୍କ ସହିତ। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସେ ରିପିଟ୍ ହବ ସେଇଟା।